ଦେଢ଼ ବର୍ଷ ହେଲା ପଡ଼ିଛି ମଣିଷ ଖପୁରୀ, ପୁଲିସ କିମ୍ବା ବନ ବିଭାଗକୁ ତିଳେ ହେଲେ ଜଣା ନାହିଁ। ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆଜି ଆମ ପାଖକୁ ଆସିଛି ଏବଂ ଏକ ଜଙ୍ଗଲରେ ଦେଢ଼ ବର୍ଷ ହେଲା ମଣିଷ ଖପୁରୀ ପଡ଼ିଛି ଏବଂ ଏଠାରେ ମର୍ଡ଼ର ହେଇଛି କି ଅନ୍ୟ କିଛି ଦୁର୍ଘଟଣା ଘଟିଛି ତାହା ଆମେ ଏ ଭିଡ଼ିଓରେ ଜାଣିବା। ଏବଂ ଆଶ୍ଚର୍ଯ୍ୟର କଥା ହେଲା, ଏଭଳି ଯଦି ମର୍ଡ଼ର ହେଇଛି କି ଅନ୍ୟ କିଛି ଦୁର୍ଘଟଣା ଘଟିଛି, ତାହା ଦେଢ଼ ବର୍ଷ ହେଲା ମଣିଷ ଖପୁରୀ ପଡ଼ିଛି ଜଙ୍ଗଲରେ, କିନ୍ତୁ ପୁଲିସ କି ସେହି ଜାଗାରେ ଥିବା ବନ ବିଭାଗକୁ ତିଳେ ହେଲେ ଜଣା ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଏମ୍ ଟି ଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଅମ୍ବାଭନା ଓ ଭଟଲି ବ୍ଲକ ସୀମାନ୍ତବର୍ତ୍ତୀ ସରଇ ଦମକୋ ବୁଢ଼ାରାଜା ଜଙ୍ଗଲ ଅନ୍ତର୍ଗତ ଢଲମ କୁସୁମ ଜଙ୍ଗଲ ଭିତରେ ମଣିଷ ଖପୁରୀ ଦେଖିବାକୁ ମିଳିଛି। ନୂଆ ରାସ୍ତାଠାରୁ 300 ମିଟର ଦୂରରେ ଅବସ୍ଥିତ ଢଲମ କୁସୁମ ଜଙ୍ଗଲରେ ଏହି ଖପୁରୀ ଦେଢ଼ ବର୍ଷ ହେଲା ସ୍ଥାନୀୟ ଲୋକେ ଦେଖି ଆସୁଛନ୍ତି, କିନ୍ତୁ ପୁଲିସ କିମ୍ବା ବନ ବିଭାଗ ଏହି ମାମଲା ସମ୍ପର୍କରେ ଜାଣିନାହାନ୍ତି। ଗ୍ରାମବାସୀଙ୍କର କହିବା ଅନୁସାରେ, ଦେଢ଼ ବର୍ଷ ତଳେ ଜଙ୍ଗଲ ଭିତରେ ଥିବା ନାଳାରେ ଜଣେ ଅଜଣା ମହିଳାଙ୍କ ସହିତ ଶବ ସହିତ ପଡ଼ି ରହିଥିଲା। ଶବ ପାଖରେ ତାଙ୍କର ଶାଢ଼ୀ, ଅନ୍ତର୍ବସ୍ତ୍ର, ଚପଲ ଏବଂ ବ୍ୟାଗ୍ ପଡ଼ି ରହିଥିଲା। କାଳକ୍ରମେ ଘଟଣାସ୍ଥଳରୁ ଏସବୁ ସାମଗ୍ରୀ ଗାୟବ ହୋଇଯାଇଥିଲା। କେବଳ କାଦୁଅ ଭିଜା କମ୍ବଳ ଥିଲା। ସମ୍ପୃକ୍ତ ଅପରାଧୀମାନେ କିଛି କାଣ୍ଡ ଘଟାଇ ପ୍ରମାଣ ନଷ୍ଟ ପାଇଁ ଏସବୁ କରିଥିଲେ ବୋଲି ଲୋକେ ସନ୍ଦେହ କରୁଛନ୍ତି। ଜଙ୍ଗଲ ଭିତରେ ମାଟି ଚୁଡ଼ି ରହିଛି ବୋଲି ଚୁଡ଼ି ପାଖରେ ମହୁଲ ପୋଚ ପଡ଼ିଛି। ଏହି ଜଙ୍ଗଲ ନିଶା ମାଫିଆଙ୍କ ପେଣ୍ଠସ୍ଥଳୀ। ତେବେ ସେହିପରି ଅମ୍ବାଭନା ଓ ଭଟଲି ବ୍ଲକ ସୀମାନ୍ତବର୍ତ୍ତୀ ମା ଖଣ୍ଡେଶ୍ୱରୀରୁ ନକଟି ପଛର ଜଙ୍ଗଲ ରାସ୍ତା ଜନଶୂନ୍ୟ ରହୁଥିବାରୁ ଏଠାରେ ବିଭିନ୍ନ ଅପରାଧୀ କାର୍ଯ୍ୟ ଲାଗି ରହୁଛି। ମହିଳା ଜଣକ ଏହାର ଶିକାର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୁଲିସ ମାମଲାର ଛାନଭିନ କଲେ ମାମଲା ଉପରୁ ପରଦା ଉଠନ୍ତା ବୋଲି ସାଧାରଣ ଲୋକେ କହିଛନ୍ତି। ତ ଯେହେତୁ ଏଠାରେ ପୋଲିସଙ୍କର ନଜର ପଡ଼ିନାହିଁ ଏବଂ ବନ ବିଭାଗର ମଧ୍ୟ ନଜର ପଡ଼ିନାହିଁ, ତେଣୁ ଏହି କେସ୍ଟି ଏବେ ସୁଦ୍ଧା କିଛି ଫଇସଲା ମଧ୍ୟ ହୋଇନାହିଁ। ଦର୍ଶକ ବନ୍ଧୁ, ଏଠାରେ ଏପରି ହୋଇଛି ମାନେ ନିହାତି ସେ ମହିଳା ଜଣଙ୍କ ସହ କିଛି ଦୁଷ୍କର୍ମ ହୋଇଛି ଏବଂ ଏହା ପ୍ରମାଣ ଲୁଚାଇବା ପାଇଁ ସେଠାରୁ ତାଙ୍କର ଜିନିଷ ସବୁକୁ ଗାୟବ କରାଯାଇଥିଲା ଏବଂ ଏହି ଘଟଣାକୁ ଲୁଚାଇବା ପାଇଁ ପୋଲିସ ଏବଂ ବନ ବିଭାଗକୁ ସମ୍ପୂର୍ଣ୍ଣ ମାତ୍ରାରେ କିଛି ଅର୍ଥ ପ୍ରଦାନ କରାଯାଇଥିବ ବୋଲି ସନ୍ଦେହ କରାଯାଉଛି। ତ ଦର୍ଶକ ବନ୍ଧୁ, ଜାଣିଲେ ଏହି ଖପୁରୀର ରହସ୍ୟ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।